ୟାଙ୍କର ଖାଇବାଟା କେବେ ଗନ୍ଧିଆ ଆସିବନି। ଗନ୍ଧିଆ ଆପଣ ଉପରେ ଡିପେଣ୍ଡ କରେ ଆପଣ ଏଠିକି ଯିବେ କି ନାହିଁ। ଭଲ ତ ଲାଗିବ, ଆଉ ଯେଉଁମାନଙ୍କୁ ପଇସା କମ ଦରକାର ସେମାନଙ୍କୁ ନିହାତି ଭଲ ଲାଗେ। ଏତେ କମ ପଇସାରେ ଜଣେ ଚଳିପାରିବ ତାହା ଏ ଭିଡ଼ିଓର ମତଲବ ଥିଲା। ବାବଦରେ ମୁଁ କହିଦଉଛି, କିଟ୍ ସ୍କୋୟାରରୁ କିଟ୍ ଆଡ଼ିକି ଯିବା ବେଳକୁ ଦେଖୁନ ନା ଭଲ ଥିବ ନା ଟେଷ୍ଟ କରୁନ ଜଣା ପଡୁଯିବ ଭଲ ଅଛି। ହାଇ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ ଚ୍ୟାନେଲ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଏବେ ପାଖାପାଖି ରାତି 12ଟା ହେଇଗଲାଣି। ତ ମୁଁ ଗୋଟେ ଭିଡ଼ିଓ 2 ଦିନ ତଳରେ ପକେଇଥିଲି, ଆପଣମାନେ ଯେମିତି ଜାଣିଛନ୍ତି, ଗୋଟେ 20 ଟଙ୍କାରେ ଡିନର ମିଲ୍ ଗୋଟେ। ସେ ଭିଡ଼ିଓଟା ଅବଶ୍ୟ ବହୁତ ଭଲ ରେସ୍ପନ୍ସ ମିଳୁଛି, କାହିଁକିନା ଏତେ ଦିନ ପରେ ଭିଡ଼ିଓ କଲା ପରେ ଆପଣମାନଙ୍କ ଭଲ ପାଇବା ବହୁତ ଭଲ ରେସ୍ପନ୍ସ ହେଇଛି। ଆଉ ପାଖାପାଖି କେତେ ହଜାରେ, ମାନେ ମୋ ପାଇଁ ବହୁତ କିଛି ହଜାରେ ଜଣ ଭିଡ଼ିଓଟାକୁ ଦେଖିଛନ୍ତି, ମାନେ ବହୁତ ଜଣ ଦେଖିଛନ୍ତି। ତ ଏତେ ତ ଏକ୍ସପେକ୍ଟ କରିନଥିଲି। ତ ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ ବି କରିଥିଲେ, ବହୁତ କିଛି କମେଣ୍ଟ କରିଥିଲେ, ମୁଁ ଏଟାକୁ ଦେଖିଲି। ଆଉ ସେଇ ବିଷୟରେ ଆପଣମାନଙ୍କୁ ଏ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆପଣମାନେ ତ ଫାଷ୍ଟରୁ ଦେଖିକି ଜାଣିସାରିଥିବେ କେଉଁ କହିବାକୁ ଚାହୁଁଛି ମୁଁ। ତ ଯେଉଁମାନେ ପଚାରୁଛନ୍ତି ଯେ ଭାଇ କିଛି ପଚାରୁଛନ୍ତି ଯେ ଭାଇ ସେ ଖାଇବାଟା ବହୁତ ବାସି, ବୁଝିପାରୁଛନ୍ତି ନା? ତ ମୁଁ ସେଇ ଜିନିଷ ଉପରେ ଆପଣମାନଙ୍କୁ ପୁରା ଇଏ କରିଦେଉଛି ଯେ ଦେଖନ୍ତୁ, ଆପଣ ବାସି କିଛି ନୁହଁ। ଯଦି ଦ୍ୱିପହରିଆ ଖାଇବା ହେଲା ତାହେଲେ ସେଇଟା ବାସି ହେଇଥିବ, ଆପଣ ଯାଇକି ଟେଷ୍ଟ କରିକି ଆଣିପାରିବେ। ସେମାନେ ବି ସିଏ କହୁଛନ୍ତି, ଆପଣମାନେ ଦେଖେ ଟେଷ୍ଟ କରିବେ, ଗରମ ଅଛି ନାହିଁ ଟେଷ୍ଟ କରିବେ। ଟେଷ୍ଟ ତ କଲେ ଅବଭିୟସଲି ଜଣେ ଜାଣିପାରିବ ନା ଯେ ବାସି ଅଛି କି କ'ଣ ଅଛି। ତ ଟେଷ୍ଟ କରିକି ଆଣିପାରିବେ ଆପଣ। ସେମିତି ନୁହେଁ ଯେ ଖାଲି ଯିବେ ନେଇକି ଆସିବେ, ବୁଝିପାରୁଛନ୍ତି? ଟେଷ୍ଟ କରିପାରିବେ, ସେଇଟା ଗୋଟେ ବଡ଼ ଜିନିଷ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ବି କିଛି ଜଣ ଭାଇ କହୁଥିଲେ ଯେ ସେ ଖାଇବାଟା କ'ଣ ନା ଆମର ଅଇଁଠା ହେଇଥିବ। ଭାଇ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ବାହାଘରିଆର ହଜାର ହଜାର ଲୋକଙ୍କ ପାଇଁ ରୋଷେଇ ହୁଏ, ଗୋଟେ ଜେନୁଇନ୍ କଥାଟା ଆପଣ ଭାବନ୍ତୁ। ମୁଁ କହୁନାହିଁ ଯେ ଆପଣ ଯେଉଁ କଥାଟା କହିଛନ୍ତି ସତ, କିମ୍ବା ମୁଁ ଯେ ଜାଣିଛି ଠିକ୍ ପରଫେକ୍ଟଲି ସେଇଟା ସତ, କିନ୍ତୁ ମୁଁ ଯେଟା ଗୋଟେ ଜେନୁଇନ୍ କଥାଟା କହୁଛି ଆପଣମାନଙ୍କୁ, ଯେ କି ଯେତେବେଳେ ବାହାଘରିଆରେ ଗୋଟେ ଖାଇବା ତିଆରି ହୁଏ, ସେଟା ବହୁତ ଲୋକଙ୍କ ପାଇଁ ତିଆରି ହୁଏ। ତ ସେଟା ବାଢ଼ିକି ଦେଇ ଦିଅନ୍ତି, ଦେଲା ପରେ ତାଙ୍କର ଯେଠି କିଚେନରେ ଯେଠି ରୋଷେଇ ହୁଏ ସେଠି ବହୁତ କିଛି ବଞ୍ଚିଯାଏ। ତ ଏଠି ବି ସେମିତି ସେମ୍ ସିଚୁଏସନ୍ ହେଉଛି, ଯିଏ କିଟ୍ ଗୋଟେ ଛୋଟିଆ ଜାଗା ନୁହେଁ, କି ଛୋଟିଆ କଲେଜଟେ ନୁହେଁ, ତାର ବହୁତ ବଡ଼ କଲେଜ, ବହୁତ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି। ତ ସେମାନଙ୍କ ପାଇଁ ରୋଷେଇ ହୁଏ, ଆଉ ସେ ସବୁ ଖାଇବା ଗୁଡ଼ାକ ଏଇ କିଚେନ୍ରେ ଯେଉଁମାନେ ଅଛନ୍ତି ସେମାନେ କାମ କରନ୍ତି, ଆଉ ସେମାନଙ୍କ ଖାଇବା ଗୁଡ଼ାକ ଏମାନେ ଆଣନ୍ତି। ଆଣିକି ଆମେମାନେ ଯେମିତି କାମ କରୁଛୁ, କାମ କଲା ପରେ ବହୁତ ମେସ୍ ପିଲା, ବହୁତ ବହୁତ ଲୋକ, ଆପଣ ଭିଡ଼ିଓରେ ତ ଦେଖିପାରୁଥିବେ କେତେ ଲୋକ ଯାଇକି ସେଠି ଖାଇବା ଆଣୁଛନ୍ତି। ଆଉ ଯାହାଫଳରେ ସେମାନେ ବି ଖୁସି ରହୁଛନ୍ତି, ଆଉ ସେମାନେ 2 ପଇସା ବି ପାଉଛନ୍ତି ସେ ପଇସାରେ, ବୁଝିପାରୁଛନ୍ତି ତ? ତ ଏଇ ଖାଇବା ଅଇଁଠା କେମିତି ହବ? କେହି ଜଣେ କ'ଣ ମୁହଁ ଲଗେଇ ଖାଇବାଟା ଆଣୁଥିବ କି? ହଜାର ହଜାର ପିଲା ଖାଉଛନ୍ତି, ଜଣେ ନେଇବ ମୁହଁ ଲଗେଇ, ଆଉ ଜଣେ ଆଣିବ କି? ଆଣିବନି। ତ ସେ ଚାମଚ ଅଛି, ଚାମଚରୁ ବାଢ଼ିକି ଖାଉଥିବ, ଏଇଟା ଜେନୁଇନ୍ ଆଇଡ଼ିଆ, ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ କଥା, ଯେ ଏ ଖାଇବା କୌଣସି ବାସି ନୁହେଁ, ଗରମ କି ନାହିଁ। ଆଉ ଗୋଟେ କଥା ମୁଁ କହିଦେଉଛି ଆପଣମାନଙ୍କୁ, ଯେତେବେଳେ ବି ଖାଇବା ଆଣିତେ ଯାଉଛନ୍ତି ସେ ଜାଗାକୁ, ସମସ୍ତେ ତ ଯାଇପାରିବେ ନାହିଁ। ମୁଁ ଏ ଭିଡ଼ିଓ କରିବାର କାରଣ ହେଉଛି ଯେ ଯେମିତି ମୁଁ ଜାଣିନଥିଲି, ଏଠି ଆସିଲା ପରେ ଜାଣିଲି ଭୁବନେଶ୍ୱରରେ ଏମିତି ବି କମ୍ ପଇସାରେ ଖାଇବା ମିଳୁଛି। ଆହୁରି ତ ବହୁତ ଜାଗା ଖାଇବା ମିଳୁଛି ହେଲା। ତ ଯେତେବେଳେ ଜାଣିଲି ସେତେବେଳେ ମୁଁ ନିଜେ ଗଲି, ଆଉ ଟେଷ୍ଟ କରିବା ପାଇଁ ସବୁଠୁ ବଡ଼ ଜିନିଷ ହେଲା, ଆପଣ ଯଦି କହିବେ ଟେଷ୍ଟ କରିବା ପାଇଁ ଦେବେ। ଆଉ ଯଦି ରାତି 11ଟା 12ଟା ପର୍ଯ୍ୟନ୍ତ ତ ବସୁଛନ୍ତି, 12ଟା 12:30 ପର୍ଯ୍ୟନ୍ତ ଦୋକାନ ସେଠି ରହୁଛନ୍ତି, ଆଉ ବହୁତ ଲୋକ ରହୁଛନ୍ତି, ଆପଣ ଦେଖିଲେ ହେଲା। ଏଇଟା ଯେ ଭିଡ଼ିଓଟା କରିଛି, ଏଇଟା ଟାଇମ୍ ପାଖାପାଖି ହେଇଗଲାଣି, ମୁଁ ଦେଖିବାକୁ ଚାହୁଁଥିଲି। ତ ଆପଣ ଦେଖିପାରୁଥିବେ, ପ୍ରାୟ ଜାଣିପାରୁଛନ୍ତି 12ଟା 7 ହେଇଛି ହେଲା, 12ଟା 7 ଟାଇମ୍ ହେଲାଣି, ବୁଝିପାରୁଛନ୍ତି ତ? ଗୋଟିଏ ମୋବାଇଲରେ ଭିଡ଼ିଓ କରୁଛି, ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ଘଣ୍ଟାରେ, 12ଟା 7 ହେଲାଣି। ତ ମୁଁ ବି ସେ ଖାଇବା ନେଇକି ଆସିଲି, ଆଉ ସେଠି ବି ମୁଁ ଦେଖିଲି ଯେ ଦେଖ, କାହାରି ବିନା ଅନୁମତିରେ ମୁଁ ତ ଭିଡ଼ିଓ କରିପାରିବିନି ସେଠି। ମୁଁ ଭାବୁଥିଲି ଲୋକଙ୍କ ରିଭ୍ୟୁ ନେବି ବୋଲି, ସେଠି ତ ରିଭ୍ୟୁ ନେଇପାରିବି ନାହିଁ, କାହିଁକିନା ସମସ୍ତେ ଏଠି ବ୍ୟସ୍ତ ରହୁଛନ୍ତି, ଖାଇବା ନେବେ, ଘରକୁ ଯିବେ ଖାଇବେ। ଆଉ ତାଙ୍କୁ କୌଣସି ଅଧିକାର ମୋର ନାହିଁ ଯେ ବିନା ପରମିସନରେ ଭିଡ଼ିଓ କରିବି। ସେଥିପାଇଁ ମୁଁ କାହାରି ମୁହଁକୁ ଦେଖିବାକୁ ଚାହୁଁନାହିଁ ଭିଡ଼ିଓରେ, କେହି ଜଣେ ମୋ ଯୋଗୁଁ ଖରାପ ନ ଭାବୁ ମୋତେ। ତ ମୁଁ ଚାହୁଁଛି ଯେ ସମସ୍ତେ ସେ ଜାଗାକୁ ଯାଆନ୍ତୁ, ଖାଇବା ଆଣନ୍ତୁ। ଆଉ ସେ ଗୋଟେ ବି ଭଲ କାମ କରୁଛନ୍ତି, କାହିଁକିନା ବହୁତ ଲୋକ ଉପକୃତ ହେଉଛନ୍ତି ତାଙ୍କ ଯୋଗୁଁରୁ। କାହିଁକିନା ସିଏ ସେଠୁ ଖାଇବାଟା ଆଣୁଛନ୍ତି, ଆମେ ଖାଉଛୁ ଭାଇ କମ୍ ପଇସା ଭିତରେ। କାହିଁକିନା ଭୁବନେଶ୍ୱରରେ ଯେଉଁମାନେ ରୁହନ୍ତି ସେମାନେ ଭାବନ୍ତି ଆମେ ଯେତେ କମ୍ ପଇସାରେ ଆମେ ଚଳିପାରିବା। ଯେଉଁମାନେ ଧର ବାহিରେ ଆସୁଛନ୍ତି, ରୋଷେଇବାସ କରୁନାହାନ୍ତି, ସେଠି ହସ୍ପିଟାଲଟେ ବି ଅଛି, କି କିମ୍ସ ହସ୍ପିଟାଲ ଆପଣ ଜାଣିଛନ୍ତି। ତ ସେମାନେ ବହୁତ ଲୋକ ଆସୁଛନ୍ତି, ଖାଇବା ନେଇଯାଉଛନ୍ତି, ଖାଉଛନ୍ତି, ଆରାମସେ ରହୁଛନ୍ତି। ତ ଭିତରକୁ ତ ଯାଇ ଖାଇବା ଆଣିପାରିବେନି। ଆଉ ଏଟାକୁ କୌଣସି ଅଇଁଠା ନୁହେଁ କି ବାସି ନୁହେଁ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଖାଇବା ଆଣତେ ଯିବେ ସେଠିକି,
8টাରୁ କିମ୍ବା 10ଟା ପର୍ଯ୍ୟନ୍ତ ଖାଇବା ଆଣିବେନି। 10ଟା କତରୁ ରାତି 12ଟା ପର୍ଯ୍ୟନ୍ତ ଯେଉଁ ଖାଇବାଟା ନିଏ ମୁଁ ଏଇଟା କହିଲି ଭଲ ଖାଇବାଟା ପଡ଼ିବ ହେଲା। ଆଉ ବହୁତ ଲୋକ ବି ସେଠି ତିଆରି କରିକି ନିଜେ ନିଜେ ଆଣିକି ବିକୁ ଦେଉଛନ୍ତି ସେଇ ସେମ୍ ରେଟ୍ରେ, ବୁଝିପାରୁଛନ୍ତି ତ। ଆଉ ତାପରେ ଗୋଟେ ଏଇଟା କଥା ଥିଲା, ଆପଣମାନେ ଯେତେବେଳେ ବି ଯାଉଛନ୍ତି ଖାଇବା ଦେଖିକି ଯିବେ। 12ଟା ବେଳେ ସୁଟ୍ କରିବାର କାରଣ ହେଲା ମୁଁ ତ ଟାଇମ୍ ମିଳୁନଥିଲା, ମୁଁ ଭିଡ଼ିଓକୁ ଦେଖୁଥିଲି ଯେ କେତେ ଭିଡ଼ିଓ ଯାଇଛି, 1000 ପରେ ଗଲାଣି ଆଉ ସମସ୍ତଙ୍କ ରେସ୍ପନ୍ସ ଭଲ ବି ଥିଲା। ବହୁତ ଖୁସି ଲାଗିଲା ଯାହା 1000 ଜଣ ଦେଖିଛନ୍ତି, 1000 ଜଣରୁ 500 ଜଣ ତ ସେଠି ଯିବେ। ଆଉ ଗୋଟେ କଥା ହେଉଛି ସମସ୍ତେ ତ ଯାଇପାରିବେ ନାହିଁ, କାହିଁକିନା ସେଇ ପାଖାପାଖି 5 କିଲୋମିଟର ଯେତିକି ଥିବେ 100 ଟଙ୍କାର ଖାଇବା ବଦଳ, କାହିଁକିନା ଆଜିକାଲି ମୁଁ ଜାଣିଛି ଭୁବନେଶ୍ୱର ରେଟ୍ କେତେ ଆପଣ ବି ଜାଣିଥିବେ ହେଲା, କହିବାର କିଛି ମୋର ନାହିଁ। ତ ବହୁତ ଲୋକ ବହୁତ ପଇସା ଦେଇ ଖାଉଛନ୍ତି, ସେଠିକି ଗଲେ କମ୍ ପଇସା ଟିକେ ମିଳିବ, ଖାଇବା ବି ମିଳିବ ଆଉ ଗରମ ବି ମିଳିବ, ବୁଝିପାରୁଛନ୍ତି ତ। ଆପଣ ଟେଷ୍ଟ କରିକି ଆଣିବେ ତ ଯାହା ପେଟକୁ ଶାନ୍ତି ମିଳୁଛି ଆଉ ଖାଇବା ମିଳୁଛି କମ୍ ରେଟ୍ରେ। ଆଉ ମୁଁ ଭିଡ଼ିଓ କରୁଥିଲି ଯେ ଏଇଥିପାଇଁ ଯେ କିଛି ଜଣ ଯଦି ମାନେ କମ୍ ରେଟ୍ରେ ଖାଇପାରିବେ ସେଥିପାଇଁ, ଆଉ ଯାହାର 5 ଷ୍ଟାର ହୋଟେଲରେ ଖାଇବାର ଇଚ୍ଛା ଭାଇ ଖାଇପାରିବେ, ବୁଝିପାରୁଛନ୍ତି ତ। ଆଉ ଏ ଭିଡ଼ିଓଟି ମୁଁ ବନେଇଲି ଏଇଥିପାଇଁ ଯେ କମେଣ୍ଟରେ ଶୁଣିଲି, ଆଉ ସେଥିପାଇଁ ମୁଁ ସେଠି ଭିଡ଼ିଓ ବନେଇଛି, କାହାରି ମୁହଁ ଦେଖାଉନାହିଁ, ଆପଣମାନଙ୍କୁ ଟିକେ ଖାଲି ଯାହା ଦେଖେଇଥିଲି। ମୁଁ ସେଇଥିପାଇଁ ଆପଣଙ୍କୁ ଦେଖେଇଦେଲି ଫାଷ୍ଟ ଯେ ଭିଡ଼ିଓଟା ଏଇଥିପାଇଁ ବନେଇ ପାରିଲିନି, କାହାରି ରିଭ୍ୟୁ ନେଇପାରିଲିନି, ଲୋକମାନେ କୌଣସି ସେଥିପାଇଁ ଟ୍ରଷ୍ଟ କରିବେନି ହେଲା। କେହି ବି ଜଣେ ସେମାନେ ରାଜି ହେବେ ନାହିଁ, ବୁଝିପାରୁଛନ୍ତି ତ। ତ ଏବେ ଆପଣମାନେ ଜାଣିପାରୁଥିବେ, ଯାହାର ଇଚ୍ଛା ଥିବ ଭାଇ ଖାଇବେ। ଆଉ ଗୋଟେ କଥା ହେଉଛି, କେହି ଜଣେ ଭାଇ ପଚାରିଥିଲେ ଭାଇ ସେ ଜାଗାଟା କେଉଁଠି। ଭାଇ ଆପଣ କିଟ୍ ସ୍କୋୟାର ଜାଣିଛନ୍ତି, କିଟ୍ ସ୍କୋୟାରରୁ କିଟ୍ କଲେଜ ଆଡ଼ିକି ଯେଉଁପଟେ ରୋଡ଼ଟା ଅଛି ସେ ରୋଡ଼ରେ ଯିବେ, ଠିକ୍ ଜାତୀୟ ପତାକା ଦେଖା ହେଉଥିବ, ଫାଷ୍ଟ ଗେଟ୍ରେ ଗୋଟେ ଜାତୀୟ ପତାକା ଅଛି, ପୁରା ଲକ୍ଷ୍ୟ କରିଥିବେ ବାଁ ସାଇଡ଼୍ ପଡ଼ିବ ଜାତୀୟ ପତାକା, ଠିକ୍ ଅଛି। ତ ବାଁ ସାଇଡ଼୍ ପଡ଼ିବ ଜାତୀୟ ପତାକା, କିଟ୍ ସ୍କୋୟାର ଆଡ଼ରୁ ଗଲାବେଳକୁ, ବୁଝିପାରୁଛନ୍ତି, କିଟ୍ ଆଡ଼ିକି ବାଁ ପଟେ ପଟେ ଜାତୀୟ ପତାକା, ସେଇ ଜାତୀୟ ପତାକା ସିଧାରେ ଗୋଟେ ଗଳି ଅଛି, ଡାହାଣ ସାଇଡ଼୍ ଗଳି, ସେ ଗଳିରେ ଯିବେ। ସେକେଣ୍ଡ ନମ୍ବର, ଫାଷ୍ଟ ଗଳି ଯିବ, ସେକେଣ୍ଡ ନମ୍ବରରେ ପୁଣି ଗୋଟେ ବାଁ ସାଇଡ଼୍ ଗଳି ଆସିବ, ସେଇଠି ପାଖରେ ସେ ଖାଇବାଟା। ମୁଁ ଲୋକେସନ୍ ତ ପ୍ରପର୍ ଦେଇପାରିବିନି, କାରଣ ସେମାନେ ସେମିତି କିଛି ଲୋକେସନ୍ ନଥାଏ, ସେଇ ଲୋକେସନ୍ଟା ସେଇଟା, ବୁଝିପାରୁଛନ୍ତି ତ। ସେଠି ଯାଇକି ଆରାମସେ ଖାଇବା ଆଣିପାରିବେ। ଆଉ ମୋ ମତରେ 10:30ରୁ 11ଟା 12ଟା ଆରି ଭିତରେ ଖାଇବା, 11ଟା ବେଳେ ଯାଆନ୍ତୁ ପରଫେକ୍ଟ ଖାଇବା, 10:30 11ଟା ବେଳେ ଯାଆନ୍ତୁ ପରଫେକ୍ଟ ଖାଇବା ପାଇବେ। ଯଦି 8ଟାରେ ଯିବେ ସେଠି ଖାଇବା କିଛି ମିଳିବ ନାହିଁ, ବୁଝିପାରୁଛନ୍ତି ତ, ଖାଇବା ଭଲ ମିଳିବ ନାହିଁ। ଯଦି ସାଙ୍ଗେ ସାଙ୍ଗେ ଖାଇବେ ଠିକ୍ ଅଛି, ଯଦି ରାତିରେ ଲେଟ୍ କରି ଖାଇବେ ତାହେଲେ ସେ ଖାଇବା ବେକାର, ତାପରେ କହିବେ ଯେ ବାସି ହେଇଗଲା, ବୁଝିପାରୁଛନ୍ତି ତ। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଉ ଗରମ କେତେ ଦୂର ହେଉଛି ଦେଖୁଛନ୍ତି ତ, ଭୁବନେଶ୍ୱର ପ୍ରବଳ ଗରମ। ତ କାଲି ଆଉ ଗୋଟେ ନୂଆ ବଢ଼ିଆ ଭିଡ଼ିଓ ଗୋଟେ ଆଣିବି, ଆଉ ଭିଡ଼ିଓକୁ ବନେଇ ରୁହନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣ ଦେଖତେ ପାଇବେ। ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଗୋଟେ ନେବାକୁ ଯାଉଛି ଆଗକୁ, ଆଉ ସେ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିବ, ଆଉ ଗୋଟେ ଆଇଡ଼ିଆ ଖୋଲିଛି ଯେ ଆପଣମାନେ କେମିତି ଭୁବନେଶ୍ୱରରେ ଚଳିବେ। ତ ନିହାତି ଆପଣଙ୍କୁ ଭଲ ଲାଗେ ସେ ଭିଡ଼ିଓଟା। ଆଉ ଏ ଭିଡ଼ିଓଟା କେମିତି ଲାଗିଲା ଗୋଟେ ଆପଣଙ୍କୁ ଇନଫର୍ମେସନ୍ ପାଇଁ ମୁଁ ଏ ଭିଡ଼ିଓଟା ବନାଉଥିଲି। ଥ୍ୟାଙ୍କ ୟୁ ସୋ ମଚ୍ ଆପଣ ଏତିକି ଟାଇମ୍ ମୋତେ ଦେଇଥିବାରୁ, ଆଉ ଆପଣ ଏତେ ଭଲ ପାଇବା ଟିକେ ଟିକେ ଦେଉଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ, ଆହୁରି ବଢ଼େଇଥାନ୍ତୁ, ଆଉ ମୋର ଜଷ୍ଟ ଟିକେ ବଢ଼େଇଥାନ୍ତୁ। ବହୁତ ଦିନ ପରେ ଭିଡ଼ିଓ ବନାଉଛି, ଯାହା ମୋର ରେସ୍ପନ୍ସ ବହୁତ ଭଲ ମିଳୁଛି। ଥ୍ୟାଙ୍କ ୟୁ ସୋ ମଚ୍, ଗୁଡ୍ ନାଇଟ୍, ବାଏ ବାଏ, ନମସ୍କାର।